ମାନେ ଦେଖନ୍ତୁ ଗୋଟେ ପିଲା କେମିତି ମାନେ ମୁଣ୍ଡକୁ କାନ୍ଥରେ ଲଗେଇକି ଭୁଲ ମାଗୁଛି। ମାଡ଼ ଗୁରେଇ ଖାଇଛି ଆଜି, ବହୁତ ଦୁଷ୍ଟ ହେଉଥିଲା। କାନ୍ଥରେ ମୁଣ୍ଡ ଲଗେଇକି ଭୁଲ ମାଗୁଥିଲା। ଏ କାନ ଧର, ଲିଟି ଲିଟି କାହିଁ ଭୁଲ କରିଛ? ପନିଶମେଣ୍ଟ ସେତିକି ଥାଉ। କ'ଣ ମୋତେ ଧମକା ହେଲାଣି, କ'ଣ ମୋତେ ଚୁପ୍ କରା ହେଲାଣି? କାନ ଧର, କାନ ଧର, ଜଲ୍ଦି କାନ ଧର, ଧରିଲ କାନ, କାନ ଧରିଲ। ये ପିଲା ଭୁଲ ମାଗୁଛି, ମୋତେ ଲାଗୁନି ଟିକେ ଏ ପିଲା ଭୁଲ ମାଗୁଛି ବୋଲି। ସେ କ'ଣ କାନ୍ଥକୁ ଧରିକି ପନିଶମେଣ୍ଟ ଦିଆହେଇଥିଲା, ମୁଣ୍ଡ ଲଗେଇକି ପନିଶମେଣ୍ଟ ହେବନି। ଗେଲ ବସର ନାହିଁ, ନା ନା ନା, ଜମା ଗେଲ ବସର ନାହିଁ, ନା ନା ନା। କାନ ଧର, କାନ ଧର, ମାଫ୍ କରିଦେବି। ନାଇଁ ମୁଣ୍ଡ ନୁହଁ, କାନ ଧର, କାନ ଧର, ଧନି କାନ ଧର। ହଁ ସାବାସ୍, ये तो मो सुना धनटा, तुम गेली धनटा तो सुनाटा। थैंक